आज आप मुख्य जो जगन्नाथ दर्शन के लगिला जगन्नाथ दर्शन बहुत बढ़िया लगला। आम आसिलु बहुत सुंदर भाव रे जगन्नाथ को दर्शन कलु। तापरे आसीबा जिबा आसीबा हम भारी सुविधा खाइबा पीबा अबड़ा खाइले आउ सेतरे नेकी नबाणिया गले सब बहुत सेवा भल लगा नहीं आज्ञा आप सब तो भल लगिला मैं आपको के लगिला अबड़ा खाइले এই যে জগন্নাথ দর্শনটা আপনার ভালো লাগিলা তো ଏବେ ଆସିଥିଲି ଯେ ଦର୍ଶନ କରିପାରିନଥିଲି ପୁତୁରା ସାଙ୍ଗରେ ଆସିଥିଲି ସାଇଟ୍ ଟିକେ ଦର୍ଶନ କରିଥିଲି। ହଁ ଆଜି ପୁରା ତିନି ମୂର୍ତ୍ତି ଦେଖି ଫେରେ ଜଗାକୁ ଏକୁଟିଆ ଦେଖିଲି। এইটা যাও গভর্নমেন্ট থ্রু করছি যাও ଗୋଟେ ଭଲ ଜିନିଷଟା ନାହିଁ ଭଲ ସୁବିଧା କରିଛି। ଜଗାକୁ ଦେଖେଇଦେଲେ ଆଉ କ'ଣ ଦରକାର। ସେତିକି ତ ଭାଗ୍ୟରେ ନଥାଏ ଲୋକଙ୍କର ଦର୍ଶନ ଟିକେ କରିବାକୁ। आपको के लगिला ଜଗନ୍ନାଥ ଦର୍ଶନ ଆମେ ବାପାରୁ ଆସିଲୁ ଭାର ଧରିକି ଗଲୁ। ହଁ ଭାର ଧରିକି ଗଲୁ। ଆଜ୍ଞା ବାପାରୁ ଆସିକି ଭାର ଧରିକି ଗଲୁ। आज एमती बस सुविधा पाइले कि असुविधा है କିଛି ଅସୁବିଧା ନାହିଁ। ଆପଣଙ୍କୁ ଧନ୍ୟବାଦ। ଆଜ୍ଞା ଆଜ୍ଞା ମ୍ୟାଡ଼ାମ ଆପଣ ଏବେ ଗଲେ ଗାଁ ମାନଙ୍କୁ ସାଇ ପଡ଼ିଶା ଲୋକ କହେ ଆଲୋ ସେ କ'ଣ ବାପାର ତ ଭାର ଧରିକି ଆଇନାହାନ୍ତି। ଆଚ୍ଛା ଯାଉ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସ୍କିମ୍ ହେଲା ଆଉ ସୁବିଧା ଆସିଲେ ଏମିତି ସୁବିଧାରେ ଆମେ କେବେ ଯାବୁ। ଆମକୁ ଏତେ ବୟସ ହେଲାଣି ଆମେ ଜାଣୁନଥିଲୁ ଆମକୁ ସୁବିଧା ଏତେ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣ ଆସିଥିବାରୁ ଆଜି ଯୋଗ ଦେଲେ କି ଭାଗ୍ୟମାନ। ଆଜ୍ଞା ଆଜ୍ଞା ଆପଣ କେମିତି ଲାଗିଲା ଦର୍ଶନଟା ହଁ ଆଜିର ଦର୍ଶନ ଅତି ଭଲ ଭାବରେ ହେଇଛି। ଆପଣମାନେ ଯେଉଁ ଭଳିଆ ଯୁବକ ପିଲାମାନେ ଭଉଣୀମାନେ ଯେଉଁଭଳିଆ ପ୍ରଶାସନ ଯେଉଁ ଦାୟିତ୍ୱ ନେଇ ଆମମାନଙ୍କୁ ପ୍ରଭୁଙ୍କ ପାଖରେ ହାଜର କରିଛି ମୁଁ ସେମାନଙ୍କୁ ମୋ ତରଫରୁ ସ୍ୱାଗତ ଏବଂ ଆଉ ମୋହନ ମାଝୀଙ୍କୁ ମଧ୍ୟ ସ୍ୱାଗତ କରୁଛି। ଯାହା ଉଚ୍ଚ ପଦକ୍ଷେପ ନେଇଛନ୍ତି ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ସେଇଭଳିଆ କାର୍ଯ୍ୟରେ ସେ ଆଗେଇ ନିଅନ୍ତୁ। ଆମେ ଚାହୁଁଛୁ ତାଙ୍କର ମଙ୍ଗଳ ହଉ। ଆଜ୍ଞା ଆଜ୍ଞା ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଭଲ ଲାଗିଲା ଆଜି ଭଲ ଜଗନ୍ନାଥ ଦର୍ଶନ ଭଲ ଲାଗିଲା ବହୁତ ଜଗନ୍ନାଥ ଦର୍ଶନ କଲେ ଆଉ କିଛି ଅସୁବିଧା ହେଲା କି ଗଭର୍ଣ୍ଣମେଣ୍ଟ ଭଲ ଜିନିଷ କରିଛି ଆପଣ ସମସ୍ତ ପାଇଁ ନାଇଁ ଭଲ ଜିନିଷଟା ହେଇଛି ଆଜି ଆଉ ଦର୍ଶନ କେମିତି ଲାଗିଲା ଆଜିର ଆଉ କିଛି ଅସୁବିଧା ହେଲା କି ଯାହା ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ତରଫରୁ ଭଲ ସ୍କିମ୍ ବାହାରିଲା ଯେ ଆପଣ ସୁବିଧା ଆସିବେ ଆପଣ ସୁବିଧା ଆସିଲେ ସବୁ ତ ଖିଆ ପିଆ ଭଲ କଲେ ତ ସବୁ ବଳକା ହେଇଛି ଖାଇପାରୁନୁ ଆଉ ହଉ ଆପଣ ନାଁଟା କହିବେ ଲକ୍ଷ୍ମୀଧର ଜେନା। ଆପଣ ଆଚ୍ଛା ଆଜି ଆପଣ ଯୋଉ ଆସିଲେ ଦର୍ଶନ କରିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଆପଣ କେମିତି ଲାଗିଲା ଯୋଉ ଆସିଲେ ଆଜି ବହୁତ ବଢିଆ ଲାଗିଲା ଜଗନ୍ନାଥ ଦର୍ଶନ। ଆଜ୍ଞା ଆଜ୍ଞା ଆଉ ଇଏ ଯୋଉ ଆମ ମୁଖ୍ୟମନ୍ତ୍ରୀଙ୍କର ଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଯାହା ବଢିଆ ମୁଁ କେବେ ଦେଖିନଥିଲି ଆଜି ପୁରା ଜଗନ୍ନାଥଙ୍କୁ ଦେଖିଲି। ବହୁତ ବହୁତ କୃପା ଆପଣଙ୍କୁ ବି ନିଶ୍ଚୟ ଭଗବାନ ଡୋରି ଲାଗିଛି ଆସିଛନ୍ତି ତେଣୁ ଆପଣ କେମିତି ଲାଗିଲା ଆପଣ ଦର୍ଶନ ଆପଣ ତ ପଚାରିଲେ ଆପଣ ଟିଭିରେ ବାହାର କରିବେ। ଆମେ ଯାଇ କାଲି ସକାଳୁ ଚାହା ଦୋକାନରେ ବସିକି କହିବୁ ସବୁ କଥା। ହଉ ଭଗବାନ କରନ୍ତୁ ଏମିତି ଡୋରି ଲାଗୁ ଆପଣ ଆସନ୍ତୁ ଯୋଗ ଦେଲେ ବହୁତ ବହୁତ ଧନ୍ୟବାଦ ହେଲା ଧନ୍ୟବାଦ ବହୁତ ଲାଗିଛି ଆପଣମାନେ ବହୁତ ସାହାଯ୍ୟ ଆମ ଦାୟିତ୍ୱ ଆଜ୍ଞା ଆଜ୍ଞା